ନମସ୍କାର ସାଙ୍ଗମାନେ, ମିଷ୍ଟର ରାଜେନ୍ଦ୍ର ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଗୋପୀନାଥ ମହାନ୍ତି 1914 ମସିହାରେ ଜନ୍ମ ହୋଇ 1991 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ଉପେନ୍ଦ୍ର ଭଞ୍ଜ 1670 ମସିହାରେ ଜନ୍ମ ହୋଇ 1720 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ କୁଞ୍ଜବିହାରୀ ଦାସ 1914 ମସିହାରେ ଜନ୍ମ ହୋଇ 1994 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ପ୍ରାଣବନ୍ଧୁ କର 1914 ମସିହାରେ ଜନ୍ମ ହୋଇ 1998 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ଚିନ୍ତାମଣି ଆଚାର୍ଯ୍ୟ 1891 ମସିହାରେ ଜନ୍ମ ହୋଇ 1957 ମସିହାରେ ମୃତ୍ୟୁବରଣ କରିଥିଲେ। ଆଜିର କ୍ଲାସ୍ଟିକୁ ଏଇଠି ଶେଷ କରିବା ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖାଇବା ନେକ୍ସଟ।